ଶୁଣ ନରପତି ସଞ୍ଚୟ ପିଟାଇ ମୁହିଁ କହୁଛି ଜଟବି ହେ ମହାରାଜା କୁଶଳରେ ଅଛନ୍ତି ପରଜା ହେ ମହାରାଜା କୁଶଳରେ ଅଛନ୍ତି ପରଜା মহারাজ দেশ দেশান্তরে বুলি দেখি অছি যেতে মহারাজ দেশ দেশান্তরে বুলি দেখি অছি যেতে তুম ভলি তো শাসক নাহি এ জগতে হে রাজেশ্বর ଆଉ କି କହିବି ସମାଚାର ହେ ରାଜେଶ୍ୱର ଆଉ କି କହିବି ସମାଚାର ମହାରାଜ ଆପଣଙ୍କ ଦୟାରୁ ଜୟନ୍ତପୁର ରାଜ୍ୟରେ ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି ମହାରାଜ ଆପଣ ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ମହାରାଜ ମହାରାଜ ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ତୁମର ପ୍ରସାଦ ଏ ରାଜ ଭବନ ତୁମର ପ୍ରସାଦ ଏ ରାଜ ଭବନ ବୁଦ୍ଧି କଣ ଏ ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ ଧନ୍ୟ ମନ୍ତ୍ରୀ ମୋର ମହାରାଜ ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ ଧନ୍ୟ ହେଲା ମୋ ଜୀବନ ଶୁଣି ତବ କୀର୍ତ୍ତିମାନ কেউ ভাগ্য বলে তোমাকে পাইছি কেউ ভাগ্য বলে তোমাকে পাইছি অক্ষয়র ধন হে ধন্য মন্ত্রী মোর ধন্য ধন্য মন্ত্রী মোর ধন্য হে ধন্য মন্ত্রী মোর ধন্য ମହାରାଜ ତମ ଭଳି ମନ୍ତ୍ରୀ ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଆଜ୍ଞା ମହାରାଜ ମହାରାଜ ଜଣେ ରାଜାର କର୍ତ୍ତବ୍ୟ ହେଉଛି ରାଜ୍ୟର ଜନପ୍ରଜା କେମିତି ସଦା ସର୍ବଦା ସୁଖ ଶାନ୍ତିରେ ରହିବେ এইটা ହେଉଛି ଜଣେ ରାଜାର ଏକମାତ୍ର କାମ୍ୟ ଆଉ କର୍ତ୍ତବ୍ୟ କିନ୍ତୁ କିନ୍ତୁର କାରଣ ପୁଣି କଣ ମହାରାଜ ଶୀଘ୍ର ପ୍ରକାଶ କରନ୍ତୁ ମହାରାଜ କିନ୍ତୁର କାରଣ ଅଛି ମହାରାଜ କିନ୍ତୁର କାରଣ ଅଛି ମହାରାଜ ମୋର ପ୍ରଥମ ମହାରାଣୀ ସୁନନ୍ଦା ସ୍ୱର୍ଗାରୋହଣ କଲା ପରେ
ମୁଁ ଦ୍ୱିତୀୟ ରାଣୀ ସୁପ୍ରଭାକୁ ବିବାହ କରିସାରିଛି। ଦୁଇ ରାଣୀଙ୍କର ଦୁଇ ପୁଅ ଅଜୟ ଆଉ ବିଜୟ। ସୁପ୍ରଭା ମଧ୍ୟ ଅଜୟ ଆଉ ବିଜୟ କୁମାର ସ୍ନେହ ମମତା ଦେଇ ଲାଳନ ପାଳନ ମଧ୍ୟ କରି ଆସୁଛନ୍ତି। ଭବିଷ୍ୟତରେ ମହାରାଜ ଆପଣ ବିଚ୍ଛିନ୍ନ ହୋଇଯିବେ ବୋଲି ଭାବୁଛନ୍ତି କି ମହାରାଜ? ନା ନା, ଏହା ଅସମ୍ଭବ। ଆମ ଦ୍ୱିତୀୟ ରାଜମାତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ପରି। ସେ ଅଜୟ ଓ ବିଜୟଙ୍କୁ ସ୍ନେହ ମମତା ଦେଇ ଲାଳନ ପାଳନ କରୁଛନ୍ତି ମହାରାଜ। ଆପଣ ଏଥିରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ ମହାରାଜ। ମହାରାଜ ବର୍ତ୍ତମାନ ସମୟ ହେଇଯାଇଛି ରାଣୀ ହର୍ଷପୁରକୁ ଗମନ କରିବା। ତାହେଲେ ଚାଲନ୍ତୁ ମହାରାଜ।